जय जगन्नाथ सांग मैंने शुभ सकाळ आज है सरस्वती पूजा आम आज आज जी नयागढ़ जो अच्छी आम रामलाला मंदिर से मोर गोटे सांगटे अच्छी गाधा सरी जाए जी ता पाखक मुझे एकला जी नहीं पारे कैमेरा धरी हेनी से गले देखा आम एना चलू नयागढ़ राम मंदिर ये टांकी पेट्रोल टे भरदे तापर जा चलते जा
ଆମର ଗାଡ଼ି ଟାଣୁନି ଆମେ ଧୀରେ ଧୀରେ ଯିବୁ ଆମର ପୁରୁଣା ମଡେଲ ଗାଡ଼ି ଟାଣୁନି ତାଙ୍କର ସବୁ ନୂଆ ନୂଆ ଇଞ୍ଜିନ ଗାଡ଼ି ପଳେଇଲେ ଆହୁରି ଲୋକ ଆସୁଛନ୍ତି ବହୁତ ଭକ୍ତଗଣ ଅଛନ୍ତି ଆମର ଦର୍ଶନ ପାଇଁ ଆସୁଛନ୍ତି ଆମର ଗାଡ଼ି ପାର୍କିଂରେ ରଖା ହବ ଏବେ ହେଇଗଲା ପାର୍କିଂ ପାଇଁ ଜାଗା ଅଛି ଆଉ ମନ୍ଦିରର ଫ୍ରଣ୍ଟଟା ପାଣି ପାଇଁ ବ୍ୟବସ୍ଥା ହେଇଛି
ସୂର୍ଯ୍ୟଦେବ ମନ୍ଦିର ଆମେ ଏବେ ମନ୍ଦିର ଭିତରେ ଅଛୁ ବୁଲିକି ବାହାରିଲେ ଯେଉଁ ପ୍ରକାର ଖରା ହେଉଛି ଫଟୋ ଦିହାରି ଆମ ଗାଡ଼ି ଟାଣିଲାଣି ଆମ ପୁରୁଣା ଗାଡ଼ିକୁ ଉଠିଲାଣି ଭାରି କଷ୍ଟ ଯାଉଛି ଫଟୋ ଉଠେଇଲୁ ଯେ ଖରା ଆସିନି ଦର୍ଶନ ସରିଗଲାଣି ଏବେ ଯିବା ହେରି ଆମେ ରାତିରେ ଖିଆ ପିଆ କରିବା ଗାଡ଼ି ଆମର ତଳେ ଯାଇଛି ଗାଡ଼ି ତଳେ ଅଛି ପାର୍କିଂ ପାଇଁ ବ୍ୟବସ୍ଥା ହେଇଛି ଏଇଟା କାର୍ ବି ଆସୁଛି ବୁଢ଼ାବୁଢ଼ୀ ମାନେ ଯେଉଁ ଆସିପାରୁନାହାନ୍ତି ତାଙ୍କ ପାଇଁ କାର୍ ପାର୍କ ପଳାଉଛି ଆମେ ତ ୟଙ୍ଗ ଲୋକ ଆମେ ଚାଲି ହଉ ବାଏ ବାଏ ମାନେ ଅଛୁ ବାଟରେ ଟିକେ ରିଲ୍ ଟିକେ ଚାଲିଛି କ୍ୟାମେରା ଏତେ ଆଗ ଆସୁନି ଆଜି ସ୍ପେଣ୍ଡର ଗାଡ଼ିରେ ଆମେ ଯାଇଥିଲୁ ଆଜି ଠାକୁରଙ୍କ ପାଖକୁ ରାମଲାଲା ପାଖକୁ ଯିବା ହୋଟେଲରେ ଖାଇବା ଆଉ